আদি অনাদি অনন্ত আত্মেভ্য ভগবতে অবধূত বায়া পাগলা দেবায় নমো নমঃ। শস্ত্রধারী মতে শ্রীরাম মকর সে মৎস্যরে নদী মধ্যে গঙ্গা ବୋଲାଏ ମଧ୍ୟ ଗୁଣ ବିଦ୍ୟାରେ ସମାସରେ ଦ୍ୱନ୍ଦ୍ୱ ସମାସ ଅକ୍ଷରେ ସେ ଅକାର ଉତ୍ପତ୍ତି ପାଳନ ପ୍ରଳୟ ତିନି ଗତି ତାହାର ଶ୍ରୁତି ସୁମୂର୍ତ୍ତି ସେ ଧୈର୍ଯ୍ୟ ବାକ୍ୟ ଉତ୍ତମ ସେହି ନାରୀ ମଧ୍ୟରେ କୀର୍ତ୍ତି ଶ୍ରୀ ବାକ୍ୟ ଛନ୍ଦେ ଗାୟତ୍ରୀ ହୋଇ ମାସ ମଧ୍ୟରେ ମାର୍ଗଶିର ଯେ ଋତୁ ମଧ୍ୟରେ ବସନ୍ତ ଫଳ ମଧ୍ୟରେ ଧାନ୍ୟ ବୋଲାଇ ତେଜ ଯେ ତେଜବନ୍ତ ଜୟ ଉଦ ଯୁଗ ବଳ ଯେ ବସୁଦେବର ବାଳ ଫାଲ୍ଗୁନି ବ୍ୟାସ ମୁନି ସେ ଶୁକ୍ର କବି କେବଳ ଦଣ୍ଡି ବାଲୁକର ଦଣ୍ଡ ସେ ନୀତି ମନ୍ତର ନୀତି ହରସ ମୌନ ଜ୍ଞାନ ସେ ପୁଣି ଜୀବ ଶକତି ଉଚ୍ଚରୁ ଉଚ୍ଚ ସେ ଅଟଇ ପୁଣି ନିଚରୁ ନିଚ ଘୁଡ଼ି ଗଲେ ତାହା ଠାରୁ କେ ନାହିଁ ଜଗତେ ତୁଚ୍ଛ ପାଦ ପ୍ରହାର ସେ ଲଭଇ ପୁଣି ଶିରେ ବସଇ ସ୍ଥାବର ଜଙ୍ଗମ ସବୁଠି ତାରି ସତ୍ତା ଅଛଇ ଅନନ୍ତଟି ଦିବ୍ୟ ବିଭୂତି ତାକୁ ବୁଝିବ କିଏ ଭଲ ମନେ ବୁଝି ପାରିଲେ ଅହଙ୍କାର ନଥାଏ ଯାହାର ଦର୍ଶନେ ମନରେ ଦିବ୍ୟାନନ୍ଦ ଆସଇ ଈଶ୍ୱର ବିଭୂତି ଟାଠାରେ ଜାଣି ପ୍ରଣମ ତୁହି ଯେଣେ ଦେଖେ ତେଣେ ତା ମୁଖ ନାସା ନେତ୍ର ଦିଶଇ ଦିବ୍ୟ ଆବରଣ ମାନକେ ଅଛି ଭୂଷିତ ହୋଇ ପଦ୍ମାସନେ ବ୍ରହ୍ମା ଅଛନ୍ତି ଋଷି ମାନଙ୍କୁ ନେଇ ଦେବଗଣ ପିତୃଗଣ ଯେ ତାହା ଅଙ୍ଗେ ଦିଶଇ ବହୁ ବାହୁ ନାଭି ଉଦର ପୁଣି ଉର ଗଗନ ଅନେକ ଆଦିତ୍ୟ ଯା ଦେହେ ସେହି ଅଟଇ ବ୍ରହ୍ମ ଅକ୍ଷୟ ସେ ନିତ୍ୟ ପୁରୁଷ ଅନ୍ୟ ତା ବିନୁ ନାହିଁ ଆଦି ଅନ୍ତ ମଧ୍ୟ ସରବ ବ୍ୟାପକ ସେ ଅଟଇ ଜ୍ୱଳନ୍ତା ଅନଳ ପରାଏ ତାର ମୁଖ ଦିଶଇ ବଡ଼ ବଡ଼ ଯେତେ ଅଛନ୍ତି ତହିଁ ଯାନ୍ତି ମିଳାଇ ପତଙ୍ଗ ଯେ ସନେ ପଡ଼ିଣ ଅନଳରେ ମରଇ ତେସନ ଦୁର୍ଜନ ତାପାସେ ନିଧନ କୁଲଭଇ ସବୁଆଡ଼େ ତାର କୀର୍ତ୍ତନ କାନ ଦେଲେ ଶୁଭଇ ସିଦ୍ଧଗଣ ଯେତେ କରନ୍ତି ସ୍ତୁତି ଆନନ୍ଦ ହୋଇ ସେହି ମୂଳ ଧର୍ମ ଜଗତେ ଅଟେ ସେ ଆଦି ଦେବ ଜାଣିବା ଲୋକର ପକ୍ଷରେ ସେହି ସ୍ୱାମୀଟି ଧ୍ରୁବ କୁବେର ବରୁଣ ସେହି ସେ ଏକା ବ୍ରହ୍ମ ଶଙ୍କର କର ନୀତି ଦଣ୍ଡ ପ୍ରଣାମ ସେହି ପରମେଶ୍ୱର ଦୀନହୀନ ଜନ ଯେ ଅଟେ ତାର ସେ ଏକା ସଖା କରି ଦୟା ସୁଖ ଦୁଃଖରେ ତାକୁ ଦିଅଇ ଦେଖା ଭଗବାନ ବୋଲି ଜାଣିଲି ଚତୁର୍ଦିଗ ସମାନ ଜଗତ ସ୍ଥାବର ଜଙ୍ଗମ ବାପା ମା ତୁ ଜାଣ ସଂସାରରେ ଗୁରୁ ରୂପରେ କରୁଅଛି ବିହାର
ନ ଚିହ୍ନିଲେ ଦୀନ ବନ୍ଧୁଙ୍କୁ ପଡ଼ି ମାୟା ମୋହର। ଗଙ୍ଗା ଜଳ ବୋଲି ହୁଡ଼ିନ ପଙ୍କେ ସ୍ନାନ କରିଲି। ଧାନ ନ କୁଟି ନ ଅଗାଡ଼ି ଯତ୍ନେ କୁଟି ବସିଲି। ଆଖୁ ବୋଲି ବାଂଶ ଗଛକୁ ଖାଇ ମନ ଭରିଲି। ତିଳ ନ ପେଡ଼ି ବିରି ମୁଗ ଘଣାରେ ମୁଁ ପେଡ଼ିଲି। ସମୁଦ୍ର ଭାବି ମୁଁ ଜାହାଜ ନଦୀ ଧାରେ ମେଲିଲି। ଲାଉ ବୋଲି ପିତା ତରଡ଼ା ଦେଖି ଶରଧା କଲି। କ୍ଷୀର ବୋଲି ଗୋଳା ଚୂନକୁ ଏଥି ପିଇ ବସିଲି। ବାଘ ବୋଲି ଦେଖି ବିରାଡ଼ି ତାକୁ ମନେ ଡରିଲି। ମାଟି ବୋଲି ଶୂନ୍ୟ ଖୋଳିଲି କୂପ ଅତି ଯତନେ। ବାବା ବୋଲି କରି କାମିକୁ ପୂଜିଲି ମୁଁ ଅଜ୍ଞାନେ। ଟେକ ବୋଲି ଭାବି ଭେକକୁ ଦେଖି ଭୁଲି ମୁଁ ଗଲି। ମା ବୋଲି ଭାର୍ଯ୍ୟା କୂଳରେ ଯାଇ ଶୋଇ ପଡ଼ିଲି। ଗାଈ ବୋଲି ଭାବି ବଳଦ ତାକୁ ଦୁହିଁ ବସିଲି। ହିତକାମୀ ଜନ ନ ସେବି ଅହିତକୁ ସେବିଲି। ମହାକାଳ ଫଳ ଉପରେ ଦେଖି ବୁଦ୍ଧି ହୁଡ଼ିଲି। ଅଯଥା କଥାରେ ମାତିନ କାଳ କଟାଇ ଦେଲି। ସମବୁଦ୍ଧି ପ୍ରାଣୀ କାହାକୁ ହିଂସା କରଇ ନାହିଁ। ଦେହ ଧରି ମାୟା ବିହୀନ ବ୍ରହ୍ମକୁ ସେ ଚିହ୍ନଇ। ସକଳ କରମ ବିଭୋରେ ଯେଉଁ ଲୋକ ଅର୍ପଇ ତାକୁ ଟୁମ୍ବ ଲୋକ ହଇ ସେ ତାହା ସଙ୍ଗେ ରହଇ। ବିଭୁ ପ୍ରୀତି ଅର୍ଥେ କରେ ଯେ କର୍ମ ପାଏ ସେ ମୁଖ୍ୟ। ଏହି କଥା ମନେ ରଖିଲେ କାର୍ଯ୍ୟ ହୁଏ ସୁଦକ୍ଷ। ଅଭ୍ୟାସରୁ ଜ୍ଞାନ ଜନମେ ଜ୍ଞାନ ଜନମ ଧ୍ୟାନ। ଧ୍ୟାନରୁଟି ଜାତ ହୁଅଇ କାମ ଶୂନ୍ୟ କରମ। ନିଷ୍କାମରେ କର୍ମ ଯେ କରେ ହୁଏ ସବୁରି ମିତ୍ର। ସତ ଶାନ୍ତି ଦୟା କ୍ଷମାଟି ଚିହ୍ନ ତାର ସତତ। ଲାଭ ଅଲାଭେ ସେ ସନ୍ତୋଷ ଥାଇ ବ୍ରହ୍ମ ଜାଣଇ। ଭୟ ଉଦବେଗ ଦୁଃଖନ୍ତ ହରଷ ସେ ନୁହଇ। ଶୌଚ ଲକ୍ଷଣ ଅଟଇ ତାର ଉଦାସ ମତ। କର୍ମ ଫଳେ ଆଶା ନ ରଖି ହୁଏ ନାହିଁ ବ୍ୟକ୍ତ। ଶୁଭାଶୁଭ ତାର ନଥାଏ ସମଇରି ମିତ୍ର। ଶୀତ ଉଷ୍ମ ନିନ୍ଦା ସ୍ତୁତିରେ ହୁଏ ଅବିଚଳିତ। ଯାହା ମିଳେ ତହିଁ ସନ୍ତୋଷ ଯହିଁ ଥାଏ ସେ ଘର। ସେହି ସ୍ଥିର ବୁଦ୍ଧି ପୁରୁଷ ଅଟେ ଭକ୍ତ ପ୍ରବର। ଏହି ଧର୍ମାମୃତ କଥାକୁ ଯେହୁ ଶୁଣନ୍ତି ଭଲେ ସଂସାରେ ଥିଲେ ହେ ମରନ୍ତି ନାହିଁ ସେ କଲ ବଲେ। କ୍ଷେତ୍ରକୁ ଯେ ଚିହ୍ନି ପାରଇ କ୍ଷେତ୍ରଜ୍ଞ ସେ ବୋଲାଇ। ଆତ୍ମାରୁ ଶରୀର ଯେ ଚିହ୍ନେ ଭିନ୍ନ ଜ୍ଞାନୀ ଅଟଇ। ପଞ୍ଚଭୂତ ଇନ୍ଦ୍ରୀ ସମସ୍ତ ବୁଦ୍ଧି ମୁକାର ମନ। ଦୁଃଖ ସୁଖ ଇଚ୍ଛା ଉଦ୍ଦେଶ୍ୟ କ୍ଷେତ୍ର ଧୈର୍ଯ୍ୟ ଚୈତନ୍ୟ। ଦମ୍ଭ ଗୁଣ ତେଜି ଆତ୍ମାକୁ ପର ସଂସା ନ କଲା। ପରକୁ ପୀଡ଼ା ନ ଦେଇନ ଭଲ ବାଟେ ଯେ ଧୀରା। ସୂଚିବନ୍ତ ଗୁରୁ ସେବନ ମନ ସ୍ଥିର କରିବା। ଇନ୍ଦ୍ରିୟ ମାନଙ୍କ ଅର୍ଥରେ ଶ୍ରଦ୍ଧାବାନ ନ ହେବା। ଯୌବନ ବାର୍ଦ୍ଧକ୍ୟ ମରଣ ଜନ୍ମେ ତୁଷ ରହିବା। ଘରଣୀ ଯେ ଘର ଦ୍ରବ୍ୟରେ
ଆଶକତ ନ ହେବା। ସମ୍ପଦେ ବିପଦେ ଉଭୟେ ସମଚିତ୍ତ ହଇବା। ସର୍ବଭୂତେ ଅନ୍ତର୍ଯ୍ୟାମୀଙ୍କୁ ନାଥ ବୋଲି ଜାଣିବା। ବିଶୁଦ୍ଧ ଏକାନ୍ତ ସ୍ଥାନରେ ଭକ୍ତି ଭାବେ ରହିବା। ମନ୍ଦାତ୍ମା ସଙ୍ଗକୁ ବରଜି ଆତ୍ମଜ୍ଞାନ ଲଭିବା। ଏତେ ଗୁଣେ ହୁଏ ଭୂଷିତ ଭବେ ଯେ ବଣ ଜନ। କ୍ଷେତ୍ରଜ୍ଞ ବୋଲିନ ତାହାକୁ କରିଛନ୍ତି ପ୍ରମାଣ। ଶୁକ୍ଳାମ୍ବର ବିଷ୍ଣୁ ପଦବୀ କ୍ଷେତ୍ରଜ୍ଞ ଯେ ଲଭଇ। ଦାସ ତରିବାକୁ ଶ୍ରୀଭୁଜ ଟେକି ସଦା ଭ୍ରମଇ। ଦଶ ଦିଗେ ବାହ୍ୟ ଭିତରେ ଜ୍ୟୋତି ରୂପ ଦେଖଇ। ଇନ୍ଦ୍ରିମାନଙ୍କରୁ ବର୍ଜିତ ହଇ ଅଲଗେ ଥାଇ। ଗୁଣରେ ଆସକ୍ତ ନୁହଇ କ୍ଷେତ୍ର ଜାଣେ ଯେ ଜନ। ଚିନ୍ତା ମାତ୍ରେ ଅତି ନିକଟେ କରେ ବ୍ରହ୍ମ ଦର୍ଶନ। ଜୀବ ପରମକୁ ଅଲଗା ଅଲଗା ତ ଜାଣଇ। ଦୁଃଖ ସୁଖ ହେତୁ କ୍ଷେତ୍ରରେ ପ୍ରକୃତିକୁ ମଣଇ। ପୁରୁଷ ପ୍ରକୃତି ବଣରେ ତିନି ଗୁଣେ ମଜିଣ। କର୍ମ ଫଳ ଭୋଗ କରଇ ଏହା ତାହାର ଜ୍ଞାନ। ବ୍ରହ୍ମା ବିଷ୍ଣୁ ଶିବ ସମସ୍ତ ସମାନ ସେ ଦେଖଇ। ପ୍ରକୃତିର ଗୁଣ କରମ ବୋଲି ଚିତ୍ତେ ହେ ଜଇ। ପ୍ରକୃତିର ବଶେ ଦେହ ଯାତାୟତ ହୁଅଇ। ଆତ୍ମାର ସ୍ୱଭାବ ପ୍ରକୃତି ଭିନ୍ନ ଜାଣଇ ସେହି। ପ୍ରଳୟ କାଳରେ ପ୍ରକୃତି ବାସୁଦେବେ ମିଶନ୍ତି। ପୁଣି ସୃଷ୍ଟି କାଳେ ତାଠାରୁ ଆଗମନ କରନ୍ତି। ନିର୍ଗୁଣ ଅନାଦି ଅବ୍ୟୟ ବୋଲି ଆତ୍ମା ଜାଣଇ। ଶରୀରଟି ଧରିଥିଲେ ସେ ଅଶରୀର ଅଟଇ। ଶୂନ୍ୟଟି ଯେ ସନେ ଜଗତ ଠାରୁ ଭିନ୍ନେ ରହଇ। ତେସନେ ଆତ୍ମା ଯେ ଦେହରେ ଲାଗି ନଥାଏ କାହିଁ। ଭୂତଙ୍କର ଦେହେ ବ୍ୟବହାର ବୋଲି ଜ୍ଞାନୀ ଜାଣଇ। ତେଣୁ ସେ ପରମ ଗତିକୁ ଅଳ୍ପ ସୂକ୍ଷ୍ମ ସାଧଇ। ପ୍ରକୃତିଟି କ୍ଷେତ୍ର ବିହିତ ପୁରୁଷଟି କ୍ଷେତ୍ରଜ୍ଞ। ଫଳାଫଳ ଭୁଗେ ପ୍ରକୃତି ସାକ୍ଷୀ ପୁରୁଷ ପ୍ରାଜ୍ଞ। ଅକ୍ରୋଧ ମାୟା ଅହିଂସା ଭାବେ ଇନ୍ଦ୍ରି ଦମିବା। ସତ ଶାନ୍ତି ଦୟା କ୍ଷମାକୁ ପ୍ରାଣୀରେ ଆଚରିବା। ପାପ ନ ଆଚରି ଲୋଭକୁ ବର୍ଜନ କରିବା। କୋମଳ ବଚନ କହିବା ଭାବେ ଲାଜ ରଖିବା। ଚପଳ ସ୍ୱଭାବ ନ କରି ତେଜବାନ ହଇବା। ସୂଚିମନ୍ତ ଧୈର୍ଯ୍ୟ ଧରିଣ ସବୁ କଥା କହିବା। ଅତି ଉଚ୍ଚ ନିଚେ ନ ରହି ମଧ୍ୟ ଭାବେ ରହିବା। ଦଇବି ସମ୍ପଦ ଲୋକର ଏହା ଜାଣରେ ବାବା। ଦମ୍ଭ ପଣ ଦର୍ପ ଅତିହିଁ ମାନ ଅଜ୍ଞାନ କ୍ରୋଧ। ପିଶୂନ ବଚନ ଅଟଇ ଏ ଅସୁର ସମ୍ପଦ। ଅସୁର ସମ୍ପଦେ ମଦ ଯେ ହୁଏ ସଂସାରେ ବଦ୍ଧ। ଦଇବି ସମ୍ପଦ ଦେଖାଏ ସଦା ମୁକତି ପଦ। ଅସୁର ସମ୍ପଦେ ଅନ୍ଧ ଯେ ଧର୍ମ ଚିହ୍ନଇ ନାହିଁ। ସୂଚିବନ୍ତ ନୁହିଁ ଅସଦ ଆଚରଣ କରଇ। ଜଗତେ ଈଶ୍ୱର ଖେଳନ୍ତି ବୋଲି ଜାଣଇ ନାହିଁ। ସ୍ତ୍ରୀ ପୁରୁଷେ ସୃଷ୍ଟି ଉତ୍ପତ୍ତି ଭାବ ମନେ ଭାବଇ। କାମନାରେ ଅନ୍ଧ ହୋଇନ ଉଗ୍ର କର୍ମ କରଇ। ଅସିଦ୍ଧ ବାଞ୍ଛାରେ ସର୍ବଦା ଶ୍ରଦ୍ଧାବନ୍ତ ହୁଅଇ।
ସାନ ଦେବା ଦେବୀ ପୂଜଇ ନାନା ବ୍ରତ ଆଚରି ଏହି ଉଦ ଯୁଗେ ନୁହଇ ସିଦ୍ଧି କାର୍ଯ୍ୟ ତାହାରି ଆଶା ପାଶେ ହୋଇ ଯନ୍ତ୍ରିତ କାମ କ୍ରୋଧେ ମରନ୍ତି ଅନ୍ୟାୟରେ ଧନ ଅରଜି ଅହଙ୍କାର ବହନ୍ତି ନାନା ଜୀବ ମାରି ଭୁଞ୍ଜନ୍ତି ହୋଇ ଅଜ୍ଞାନ ବଶ ମୋହଜାଲେ ପଡ଼ି ଲଭନ୍ତି କାମ ଭୋଗେ ପ୍ରୟାସ ସମ୍ପଦ ମଦରେ ହୋଇନ ଅନ୍ଧ ବଡ଼ ବୋଲାନ୍ତି ଏହିପରି ଲୋକ ଜଗତ ଶତ୍ରୁ ନାମ ବହନ୍ତି ସେଇଟି ଅସୁର ବୋଲାଏ ଏ ସଂସାର ବ୍ୟବହାରେ ହୀନ କର୍ମକୁ ସେ ଆଚରି ଯୋନି ଭ୍ରମଣ କରେ କାଞ୍ଚନ ଦେଇ ସେ କାଚକୁ ଯତ୍ନେ ସାଇତି ଥାଇ ବଡ଼ ସଙ୍ଗେ ଟେକ ରଖିନ ଗଞ୍ଜି ମାତ୍ର ହୁଅଇ ନବ ନବ ନନ୍ଦ ତନୟ ନାମ ସଙ୍ଗୀତେ ଗାଇ ନନ୍ଦ ତନୟକୁ ନ ବୁଝି ମୁଣ୍ଡ ବଥାଉଥାଇ ରମଣୀ ପୁରୁଷ ରୂପରେ ରାଧା କୃଷ୍ଣ ଭାବନ୍ତି ନାନା ରାଗ ନାନା ଛନ୍ଦରେ ଗୀତ ଗାଇ ବୋଲନ୍ତି ଏକ କଥା ନେଇ ଅପର ଆଗେ କହି ପକାନ୍ତି ମଦ ଘଡ଼ି କାମ ସରିଲେ ଗଡ଼ାଇଣ ଦିଅନ୍ତି ପେଜକୁ ନିଶରେ ମାରି ସେ ଘିଅ ବୋଲି କହନ୍ତି ପ୍ରକୃତ ଯେତିକି ନୁହନ୍ତି ତେତେ ଟେକ ଦେଖାନ୍ତି ଅନ୍ନ ବସ୍ତ୍ର ହୋଇ ପୀଡ଼ିତ ମୁଣ୍ଡେ ପୁଷ୍ପ ମଣ୍ଡନ୍ତି ଏପରି ଭାବରେ ଅସୁରେ କାଳ କଟାଉଥାନ୍ତି ଊର୍ଦ୍ଧ୍ୱମୂଳ ବୃକ୍ଷ ଯେ ଜାଣ ଅଟେ ସେ ବେଦବିତ ଅଧ ଊର୍ଦ୍ଧ୍ୱ ଶାଖା ଲମ୍ବିଛି ଗୁଣେ ହୁଏ ବର୍ଦ୍ଧିତ କର୍ମମୂଳ ଏହି ବୃକ୍ଷର ଜୀବ ଲୋକେ ବିସ୍ତୃତ ରୂପ ଆଦି ଅନ୍ତ ଏହାର ହୋଇ ନାହିଁ ନିଶ୍ଚିନ୍ତ କୁସୁମ ସୌରଭ ଘେନିନ ଯେହ୍ନେ ବାୟୁ ଚଳଇ ତେହ୍ନେ ଜୀବ ଦେହ ତେଜିଲେ ଇନ୍ଦ୍ରୀ ସଙ୍ଗେ ନିୟଇ ଜୀବ ସୂକ୍ଷ୍ମ ରୂପ ଦର୍ଶନ କରେ ଜ୍ଞାନୀ ନେତ୍ରରେ ଅସମ୍ଭବ କଥା ଏ ଅଟେ ମୂଢ଼ ଜନ ପକ୍ଷରେ ସାତ୍ୱିକ ଦେବତା ପୂଜଇ ରାଜସିକ ରାକ୍ଷସ ପ୍ରେତ ଭୂତ ପୂଜା କରଇ ହେଲେ ଲୋକ ତାମସ ସାତ୍ୱିକଟି ଯଜ୍ଞ କରଇ ନୁହି କାମେ ମୋହିତ କାମୀ ଜନ ଯଜ୍ଞ କରମେ ହୁଏ ରାଜସେ ଖ୍ୟାତ ଶ୍ରଦ୍ଧା ବିହୀନ ଯେ ଯଜ୍ଞ ତାମସିକେ ଗଣନ ଶରୀରର ତପ ଦେବତା ଦ୍ୱିଜ ଗୁରୁ ପୂଜନ ବାକ୍ୟ ତପ ସତ୍ୟ ପ୍ରିୟ ଯେ ହିତ କଥା କହିବା ମନ ତପ ଚିତ୍ତ ବିଶୁଦ୍ଧ କ୍ରୂର ଭାବ ତେଜିବା ନିଷ୍କାମେ ତପଟି ସାତ୍ୱିକ କାମନାରେ ରାଜସ ଆତ୍ମା କ୍ଲେଶେ ତପାଚାରଣ ନାମ ଅଟେ ତାମସ ନିଷ୍କାମରେ ଦାନ ସାତ୍ୱିକ କାମନାରେ ରାଜସ ଅକାଳେ ଅପାତ୍ରେ ଯେ ଦାନ ତାହା ନାମ ତାମସ ଭୋଗ ବିଷୟାଦି ଜଗତେ ବିଷ ଯନ୍ତ୍ରର ଯମ ମଳ ଘଟ ପରି ତାହାକୁ ତେଜ ହେବ ଉତ୍ତମ କାମନା ଆକାର ଅଟଇ ଭୟଙ୍କର ସଂସାରେ ସର୍ବବିଧ ଦୁଃଖଦାୟକ ସେହି ସକଳ ଠାରେ କାହିଁକି କାମନା କରିବ କହ କାହା ନିମିତ୍ତ ପଡ଼ି ଭାତ ସେହି ବାଣ୍ଟଇ ଯେବା କରିଛି ଜାତ
সকল তাহার করম বলি কর বিচার, কেবଳ ସେବକ ଭାବରେ କର ସମର ଗୋର। ତା ସେବକ ଜନନହୀନ କିମ୍ବା ହୁଅ ବିରସ, କୁଟୁମ୍ବ ତାହାର ଯେ ହୁଏ ଆଉ ଚିନ୍ତାଟି କିସ। ଜ୍ଞାନ କର୍ମ ଦୁଇ ସାଧନେ জীব মুখ্য হুই, কর্মে চিত শুদ্ধি হইলে জ্ঞান তত্ত্ব মিলই। অজ্ঞান ভাবরে করম জগতরে হুই, মূর্খ কথা হুয়ে সকল একা মুহি করই। করম করতা কৈবল্য দাতা ভাবে ঈশ্বর, ଭୃତ୍ୟ ରୂପେ ଜୀବ ଆଦେଶ ପାଳୁଅଛି ତାଙ୍କର। ତେବେ କିମ୍ପା ଆଶା ସନ୍ତାପ ମମତାକୁ ପୋଷୁଛ, ପର ଗୋରୁ ରଖି ପ୍ରାନ୍ତରେ ମର ମର ହେଉଛ। ହିଂସା ଶୂନ୍ୟ ଶ୍ରଦ୍ଧାବାନଟି ଯେହୁ ହୁଏ ନିରତେ, କର୍ମ ଗୁଣେ ଦୋଷ ତାଠାରେ ଲାଗେ ନାହିଁ କିଞ୍ଚିତେ। କର୍ମ ଗୁଣେ ଦୋଷ ତାଠାରେ ଲାଗେ ନାହିଁ କିଞ୍ଚିତେ। କର୍ମ ଗୁଣେ ଦୋଷ ତାଠାରେ ଲାଗେ ନାହିଁ କିଞ୍ଚିତେ।